हाय सांग मैंने रेणुका लाइफस्टाइल को आपण मानक स्वागत। मु आज आपण मानक गोटे 32 साइज रो कुर्ती कटिंग करके देखेबी। से भी 32 साइज रो पेपर रे कटिंग करके देखेबी। चलते देखिए फ्रेंड्स, मो पेपर रे आज 32 साइज रो कुर्ती कटिंग करके देखेबी। मु फोल्ड कर नहीं पेपर टी देखो बंद पट मो पट को अच्छी खुला पट मो आग पट को अच्छी। ଏବେ ଚାଲନ୍ତୁ ମୁଁ ଏଇଟା 32 ସାଇଜ୍ର କୁର୍ତ୍ତୀ କଟିଂ କରିବି। ଚାଲନ୍ତୁ କୁର୍ତ୍ତୀ ପ୍ରଥମେ ଆମେ କୁର୍ତ୍ତୀର ଲମ୍ବ ନେଇଯିବା। ଲମ୍ବ ଯାହା ଥିବ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା କରିକି ନେଇଯିବେ। ତେଣୁକରି ମୁଁ ଏଠି ଗୋଟେ ମାର୍କ ଦେଇଦେଇଛି। କୁର୍ତ୍ତୀ କାନ୍ଧ ଅଛି 12, ମୁଁ 1 ଇଞ୍ଚ ମାଇନସ୍ କରିକି ନେବି 5.5। 12 ଅଧା 6, 1 ଇଞ୍ଚ ମାଇନସ୍ କଲି ସେ ହେଉଛି 5.5, 11 ନେଲି। ସେଇ 5.5ରେ କାଖ ନେବି। କାନ୍ଧ ଯାହା ନେବେ କାଖ ସେଇଆ ନେଇଯିବେ। ତଳକୁ ଗୋଟେ 5.5ରେ ଚିହ୍ନ ଦେଇଦେଉଛି। ବେକ 2.5 ଇଞ୍ଚ ତଳକୁ ନେବେ 5.5। ଏଠି 2.5 ଇଞ୍ଚରେ ତଳେ ଗୋଟେ ଚିହ୍ନ ଦେଇଦେବେ। ଚାଲନ୍ତୁ ଡ୍ର କରିଦେବା। ଏବେ ଛାତିର ମାପ ନେଇଯିବା। ଛାତି ଅଛି ଆମର 32, 32ର ଅଧା ହେଉଛି 32କୁ 4 ଭାଗ କରିଦେବେ। 4 ଭାଗ ହେଲେ ହେଉଛି 8। 8ରେ ଗୋଟେ ଚିହ୍ନ ଦେଇଦେବେ। ପ୍ଲସ୍ ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଯାହା ନେଲେ ଚଳିବ। ଏଇଠୁ ତଳକୁ ଗୋଟେ ଚିହ୍ନ ଦେବେ 7 ଇଞ୍ଚ, ସେଟା ହେଉଛି ଅଣ୍ଟା ପାଇଁ। ଆଉ ଗୋଟେ ଚିହ୍ନ ଦେବେ, ସେଟା ହେଉଛି 12 ଇଞ୍ଚରେ, ସେଇଟା ହେଉଛି ହିପ୍ସ ପାଇଁ। ଅଣ୍ଟା ଆମର ଅଛି 28, 7 ଆଉ 28, 4 ଭାଗ କରାହେବ। ଏଠି ମୁଁ ଗୋଟେ 7ରେ ଚିହ୍ନ ଦେଇଦେଲି ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଅଣ୍ଟା ଅଛି 34, 34ର 4 ଭାଗର ଭାଗ ହେଉଛି 8 ହାଫ୍। 8 ହାଫ୍ରେ ଗୋଟେ ଚିହ୍ନ ଦେଇଦେଲି। ମୁଁ ଏଠି 1.5 ଇଞ୍ଚ ନେଇଛି, କାରଣ ଏଠି ଆମର ବେଶୀ କପଡ଼ା ଆବଶ୍ୟକ ନାହିଁ। ଏଠି ଯାହା ନେଇଥିବେ, ଏଠି ଆମର କେତେ 10 ହେଲା, ଘେର ପାଇଁ ସେଇ 10ରେ ହିଁ ଚିହ୍ନ ଦେଇଦେବେ ଘେର ପାଇଁ। ଶୁଣନ୍ତୁ, ଏଇଟା ହେଉଛି ଫିଟିଂ ମାର୍ଜିନ୍। ଏଠି ତଳକୁ ଏମିତି ସିଧାରେ ଦାରଟା ନେବେ। ଏଇଟା ହେଉଛି ଲୁଜିଂ ଆମେ ଛାଡ଼ିଛେ ସିଲେଇ ପାଇଁ। ଏବେ ଆସିବା ଏଇଠି 1.5 ଇଞ୍ଚ, 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏଇଠୁ ଆମେ ଏତିକ ଯାହା ନେଇଥିବା ତାକୁ ଏମିତି ଅଧା କରିନେବା। ଅଧା କରିକି ଗୋଟେ ଚିହ୍ନ ଦେଇଦେବା। ଏଇଠୁ ଏମିତି ଡଟ କରିକି ସେଟ୍ କରିକି ନେଇଯିବେ। ଏଇଠୁ ଟିକେ ତଳକୁ ଏମିତି ନେଇଯିବେ 2 ସୁତ। ଫ୍ରଣ୍ଟ ସାଇଡ୍ ପାଇଁ ଏଠି 1 ଇଞ୍ଚରେ ଗୋଟେ ଗାର ନେଇନେବେ। ଏମିତି ଡଟ କରିକି ଏଇଟା ଫ୍ରଣ୍ଟ ସାଇଡ୍ ପାଇଁ। ଏଇଟା ହେଲା ବ୍ୟାକ୍ ସାଇଡ୍ ପାଇଁ କଟିଂ, ଏଇଟା ହେଉଛି ଫ୍ରଣ୍ଟ ସାଇଡ୍ ପାଇଁ। ତାପରେ ବେକ ମୁଁ ଏଠି ଗୋଲେଇ ସେପ୍ ନେଇଯାଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେଉଁ ସେପ୍ ନେଇପାରିବେ। ଏଇଟା ହେଉଛି ଫ୍ରଣ୍ଟ ସାଇଡ୍ ପାଇଁ।
5.5 कंपलसरी बैक साइड में 6 नहीं पारे 6.5 नहीं पारे 7 नहीं पारे ताठू अधिक नहीं पाने कारण बहुत बड़ बेक हो मुझे कटिंग करके देखे दूसरी सॉरी सांग मैंने यू 2 सूत कांध न खसवाई 2 सूत यू एमती डाउन करके काटे कटिंग कर देছি भल लगे लाइक शेयर सब्सक्राइब निश्चिंत करेंगे देखो मुझे बुले देखे दूसरी